ଭିଜିଲାନ୍ସ ପଞ୍ଜାରେ ବଲାଙ୍ଗୀର ଅଧୀକ୍ଷକ ଯନ୍ତ୍ରୀ ୱସ୍କ ଅଫିସର ଜୁନିୟର ଆକାଉଣ୍ଟାଣ୍ଟ ଘର ଓ ଅଫିସରେ ଚାରୋଟି ଟିମ୍ର ରେଡ୍ ସେପଟ ଆୟ ବହିର୍ଭୂତ ଠୁଳ ଅଭିଯୋଗରେ ଛନ୍ଦି ହୋଇଛନ୍ତି ବ୍ରହ୍ମପୁର ମହାବିଦ୍ୟାଳୟ ଏନ୍ଏମ୍ଆର୍ ଭିଜିଲାନ୍ସ ପଞ୍ଜାରେ ଜଗତସିଂହପୁର ପୋଲିସ ଏଏସ୍ଆଇ ରବୀନ୍ଦ୍ର ସେନାପତି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାସଭବନରେ ଚଢ଼ାଉ ଏଡ୍ସମାସ୍ଥିତ ପୈତୃକ ଘର ସମେତ ତିନୋଟି ସ୍ଥାନରେ ଏକକାଳୀନ ରେଡ୍ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ପଦ୍ମଶ୍ରୀ ଶାନ୍ତନୁ ମହାପାତ୍ରଙ୍କ ପରଲୋକ 85 ବର୍ଷ ବୟସରେ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଦେହାନ୍ତ ନିମୋନିଆରେ ପୀଡ଼ିତ ହୋଇ ଚିକିତ୍ସାଧୀନ ଥିଲେ ଭାରତରେ 20 ଜଣ ବ୍ରିଟେନ୍ ଫେରନ୍ତାଙ୍କଠାରେ ନୂଆ ଷ୍ଟ୍ରେନ୍ ଚିହ୍ନଟ ୟୁପିର 2 ବର୍ଷର ଝିଅ ନୂଆ ଭୂତାଣୁରେ ଆକ୍ରାନ୍ତ ଠାବ ହୋଇଥିବା ନୂଆ ସଂକ୍ରମିତଙ୍କ ଚାଲିଛି କଣ୍ଟାକ୍ଟ ଟ୍ରେସିଂ ବିରୋଧ ପରେ ରହିଲେ ରାଜ୍ୟ ସରକାର ବଦଳିଲା ଆବାସ ଯୋଜନା ପୋଷ୍ଟର ଡିଜାଇନ୍ ଫେବୃଆରୀ 2021 ସୁଦ୍ଧା ମରାଯିବ ନୂଆ ପୋଷ୍ଟର ଷ୍ଟିକରିଂକୁ ନେଇ ଗତକାଲି ରାଜ୍ୟବ୍ୟାପୀ ବିରୋଧ କରୁଥିଲା ବିଜେପି ତଥ୍ୟରେ ନାହିଁ ତାଳମେଳ ପରି ହେବ କି ନ୍ୟାୟରୁ ବଞ୍ଚିତ ବୋଥ୍ରା କହୁଛନ୍ତି ହତ୍ୟା ପରେ ହୋଇଥିଲା ଦୁଷ୍କର୍ମ ଉଦ୍ୟମ ହେଲେ କନଫେସନାଲ୍ ଷ୍ଟେଟମେଣ୍ଟ କହୁଛି ଦୁଷ୍କର୍ମ ଉଦ୍ୟମ ପରେ ହୋଇଛି ହତ୍ୟା ଅର୍ଗସ୍ ହାତରେ ଏକ୍ସକ୍ଲୁସିଭ୍ ଦସ୍ତାବିଜ ଦୀର୍ଘ ମାସ ପରେ ଚଳଚଞ୍ଚଳ ଶ୍ରୀମନ୍ଦିର ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ପୁରୀବାସୀ ଭଡ଼ାଟିଆ ଓ କର୍ମଜୀବୀଙ୍କୁ ବି ମିଳିଲା ଦର୍ଶନ ପାଇଁ ଟୋକନ ସେପଟେ ଦୀର୍ଘ ମାସ ପରେ ଖୋଲିଲା କୋରାପୁଟର ସାବର ଶ୍ରୀକ୍ଷେତ୍ର ଏବଂ ଆହୁରି 4 ଦିନ ଥରାଇବ ଜାଡ଼ ଆଭ୍ୟନ୍ତରୀଣ ଜିଲ୍ଲା ସମେତ ଉପକୂଳ ଜିଲ୍ଲାରେ କମିବ ତାପମାତ୍ରା ପ୍ରବଳ ଥଣ୍ଡା ନେଇ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି 5.5 ଡିଗ୍ରୀ ସହ ଫୁଲବାଣୀ ରାଜ୍ୟର ସବୁଠୁ ଥଣ୍ଡା ସହର